ଟିଟାନିୟମ କମ୍ପାନୀର କାର୍ଯ୍ୟରତ ସ୍ଥାୟୀ କର୍ମଚାରୀଙ୍କୁ 3 ମାସର ଦରମା ମିଳିନଥିବାରୁ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ସରାଫ ଟିଟାନିୟମ କମ୍ପାନୀ ଫାଟକ ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ। 3 ମାସ ହେଲା ଦରମା ମିଳୁନଥିବାରୁ ଆଜି ଏସ୍ ଚକ୍ରପାଣି ରେଡ୍ଡୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଛି। ଜମି ଦେଲୁ, ଶ୍ରମ ଦେଲୁ, କମ୍ପାନୀ ଗଢ଼ିବାରେ ସମ୍ପୂର୍ଣ୍ଣ ସହଯୋଗ କଲୁ, ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଆମ ପରିଶ୍ରମର ପ୍ରାପ୍ୟ ଦେବାରେ ଅବହେଳା କରିଚାଲିଛି। ଆମର ଟାଇଟାନିୟମ୍ କମ୍ପାନୀରେ ଆମେ ସମସ୍ତେ କାର୍ଯ୍ୟରତ କର୍ମଚାରୀ। ଆମେ ଆଜି ଆନ୍ଦୋଳନ କରିବାର ମୁଖ୍ୟ ଅଭିପ୍ରାୟ, ଆଜକୁ ଦୀର୍ଘ 3 ମାସ ହେଲା କମ୍ପାନୀ ଆମକୁ ବେତନ ଦେଇନାହିଁ ତଥା ଆମ ଦରମା ଆମକୁ ଦେଉନାହାନ୍ତି। ଆମେ ବହୁବାର ଏ 3 ମାସ ମଧ୍ୟରେ ପାଖାପାଖି ଛଅ ଥର ଆମ ସାଙ୍ଗରେ ସଭା କଲେ, କିନ୍ତୁ ସବୁବେଳେ ଆମକୁ କହୁଛନ୍ତି ଆମ ପାଖରେ ଟଙ୍କା ନାହିଁ। ଆମେ ଜାଣିପାରୁନୁ କ'ଣ ଉଦ୍ଦେଶ୍ୟରେ ଆଜି ଏ କମ୍ପାନୀ ଏଇଠି ହେଲା। ଆମେ ଯେଉଁ ସହଯୋଗ କରିଥିଲୁ ଯେଉଁ କମ୍ପାନୀ ହେବା ପାଇଁ, ତାହା ବର୍ତ୍ତମାନ ଆମେ ଭାବୁଛୁ ଯେ କମ୍ପାନୀ ମାନେ କିଭଳି ଲୋକଙ୍କୁ ଶୋଷଣ କରୁଛନ୍ତି, ଆମେ ତାର ଏକ ଜ୍ୱଳନ୍ତ ଉଦାହରଣ। ଆମର ଦାବି, ଯଥାଶୀଘ୍ର ଆମ ଦରମା ଦିଆଯାଉ ଆଉ ବଳକା ଯେଉଁମାନେ ଆମର କର୍ମଚାରୀ ନିଯୁକ୍ତି ହେବା ପାଇଁ ବାକି ରହିଛନ୍ତି, ଯେଉଁ ଜମି ଦେଇଥିଲୁ ଯେଉଁ ଆଶା ଭରସା ନେଇକି, ସେମାନଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ। ଆଉ ଦୁଃଖର ବିଷୟ, ଆମର 17 ଜଣ ଝିଅ ପିଲାମାନଙ୍କୁ କାର୍ଯ୍ୟରୁ ନିବୃତ୍ତ ରଖାଯାଇଛି। ତାଙ୍କୁ ଅତି ଶୀଘ୍ର ତାଙ୍କୁ ନିଯୁକ୍ତି ଏନେଇ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ବି କେହି ଶୁଣୁନାହାନ୍ତି। ଏପରିକି ପୂର୍ବରୁ ଛତ୍ରପୁର ଶ୍ରମ ଅଧିକାରୀଙ୍କୁ ଭେଟି ଏ ଘଟଣା ସମ୍ପର୍କରେ କହିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ବୁଧବାର ଦିନ ଏହି ଆନ୍ଦୋଳନ କରାଯାଇଛି ବୋଲି କୁହାଯାଇଛି। ଏପରିକି ପୂର୍ବରୁ କମ୍ପାନୀ 156ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀଙ୍କୁ ବାହାର କରିଦେଇଛି। ଆଜିର ଏହି ଆନ୍ଦୋଳନରେ ଭୂ ବିସ୍ଥାପିତ କଲ୍ୟାଣ ସମିତିର କର୍ମଚାରୀମାନେ ପ୍ରମୁଖ ସାମିଲ ଥିଲେ। ଆମେ ଏ ଆନ୍ଦୋଳନ ଜାରି ରଖିବାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ 172 ଠିକା, ସରି, ସ୍ଥାୟୀ କର୍ମଚାରୀ ଏବଂ ଆମର ଯେଉଁ ଅସ୍ଥାୟୀ କର୍ମଚାରୀ ସବୁମାନେ ଥିଲେ, ସେମାନଙ୍କୁ ଛଟେଇ କରାଯାଇଛି ଏବଂ ଆମେ ଯେଉଁ ସ୍ଥାୟୀ କର୍ମଚାରୀ ଭାବେ ବର୍ତ୍ତମାନ କାର୍ଯ୍ୟରତ ଅଛୁ, ଆମକୁ 3 ମାସ ହେଲା ଆମର ପାଉଣା ଦିଆଯାଉ ନାହିଁ। ଆମର 3 ମାସରୁ ଉର୍ଦ୍ଧ୍ୱ ହେଲାଣି, ବକେୟା ଦରମା ସେମିତି ଅଛି। ଆମେ ବହୁ ବହୁବାର ଅନୁରୋଧ କରିବା ସତ୍ତ୍ୱେ ବି କମ୍ପାନୀ କର୍ତ୍ତୃପକ୍ଷ ଆମକୁ ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି। ଏହା ସତ୍ତ୍ୱେ ବି ଆମେ ଚେଷ୍ଟା କଲୁ, କିନ୍ତୁ ଆମେ ଆମର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବି ଚିଠିପତ୍ର ମାଧ୍ୟମରେ ଜଣାଇଲୁ, କିନ୍ତୁ ତାଙ୍କ ପାଖରେ ବି କୌଣସି ସନ୍ତୁଷ୍ଟଜନକ ଉତ୍ତର ଆମେ ପାଇପାରିଲୁ ନାହିଁ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ମଧ୍ୟ ଆମେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ପାଇପାରିଲୁ ନାହିଁ। ଶେଷରେ ବାଧ୍ୟ ହୋଇ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆଜିଠାରୁ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ ଏବଂ ଆମର ଏଥିଦ୍ୱାରା ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଯେ ସେ ନିଜେ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ କରିବେ ଏବଂ କର୍ତ୍ତୃପକ୍ଷଙ୍କୁ ବି ଆମେ ଅନୁରୋଧ କରୁଛୁ, ସେ ସମସ୍ୟାର ସମାଧାନ କରିବେ। ଯେତେବେଳେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଉନାହିଁ, ଆମେ ଆନ୍ଦୋଳନ ଏହି ଆନ୍ଦୋଳନ ଜାରି ରଖିବୁ ବୋଲି ସୂଚନା ଦେବୁ। ଆନ୍ଦୋଳନ ଆଜ୍ଞା, ଆମର ଏଠିର ସ୍ଥାୟୀ କର୍ମଚାରୀମାନେ ଯେତେ ଯେଉଁ କାମ କରୁଥିଲେ, ସେମାନଙ୍କର 3 ମାସ ହେଲା ଦରମା ଦିଆଯାଇନି କି ଆ ପୂର୍ବରୁ ମଧ୍ୟ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ କାମ କରୁଥିଲେ, ସେମାନଙ୍କୁ ଆଜିକି 3 ମାସ ହେଲା କର୍ମରୁ ବାହାର କରାଯାଇଛି। ତ ସେମାନେ ମଧ୍ୟ ଆଉ କେଉଁଠି କାମକୁ ଯାଇପାରୁନାହାନ୍ତି, ତାଙ୍କର ପରିବାର ହନ୍ତସନ୍ତ ହେଉଛନ୍ତି। ତା ସହିତ ଆମର ଯେଉଁ ସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ସେମାନେ ଆଜି ପିଲାମାନଙ୍କୁ ଟ୍ୟୁସନ୍ ଫିଜ୍ ବାନ୍ଧି ପାରୁନାହାନ୍ତି, କିରାନୀ ଦୋକାନରେ ରେସନ ସାମାନର ପଇସା ଦେଇପାରୁନାହାନ୍ତି। ଆଜି ସେମାନେ 3 ମାସ ହେଲା ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏଇ ବାର୍ତ୍ତା ନେଇକି ଆମେ କମ୍ପାନୀ ସହିତ ବାରମ୍ବାର ବୈଠକ କଲେ ସୁଦ୍ଧା ତାର କୌଣସି ନିଷ୍କର୍ଷ ବାହାରିନି। ସବୁବେଳେ କମ୍ପାନୀ କହୁଛି ମୋ ପାଖରେ ପଇସାର ସୁବିଧା ନାହିଁ, ପଇସା ସୁବିଧା ହେଲେ ଦେବି। ଏଇ କିଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ ଏଇ ଯେଉଁ ଆନ୍ଦୋଳନ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସେ ଆମ ସହିତ ଯେମିତି ଆମେ ପାରିବାରିକ ଭାବରେ କମ୍ପାନୀକୁ ସହଯୋଗ କରିକି ଆସିଥିଲୁ, ଆଜି ମଧ୍ୟ ସେ ଆମ ସହିତ ସେମିତି ପାରିବାରିକ ସହଯୋଗର ସାମ୍ନା କରିକି ଆମର ଏଇ ସମାଧାନର ବାଟ ବାହାର କରୁ, କର୍ମଚାରୀମାନଙ୍କୁ ତାଙ୍କର ଦରମା ପ୍ରଦାନ କରୁ ଏବଂ ଯାହା ଯାହା ଆମର ପୂର୍ବରୁ ନିଷ୍ପତ୍ତି ଅନୁସାରେ ତାଙ୍କ ପାଖରେ ଡିମାଣ୍ଡ ଥିଲା, ସେଗୁଡ଼ାକୁ ଅଣଦେଖା କରି ରଖିଛି, ତାହା ମଧ୍ୟ ସେ ପରିପୂର୍ଣ୍ଣ କରୁ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।